ମାନେ ଯେଉଁ ବର୍ତ୍ତମାନ ପରୀକ୍ଷା ଚାଲିଛି, ମେଟ୍ରିକ୍ ପରୀକ୍ଷା ଚାଲିଛି, କେମିତି ଆପଣ ଜଣେ ଗାର୍ଡିଆନ୍ କେମିତି ଦେଖୁଛନ୍ତି ପିଲା କେଉଁ ଭଳିଆ ପରୀକ୍ଷା ଦେବେ ବୋଲି ଆପଣ ଆଶା ରଖୁଛନ୍ତି? ଆକ୍ଚୁଆଲି ମ୍ୟାଟର ଦେଖିଲେ ଭାଇ, 2 ବର୍ଷ ହେଲାଣି ସ୍କୁଲ ବନ୍ଦ। ଇଏ ଅନଲାଇନ୍ ପାଠ ଯେ ପସିବିଲିଟି ନୁହଁ ଯେ ସମସ୍ତେ ମୋବାଇଲରେ ପଢ଼ିପାରିବେ, ତାପରେ ମୋବାଇଲରେ ଯେଉଁ ପାଠ ପଢ଼ା ସେଇଟା ଆପଣ ବି ଜାଣିଛନ୍ତି, ଯେତିକି ପାଠ ନୁହଁ ଛୁଆ ଅଧିକା 60 ଶିଖିଲେଣି। ଆଉ ସେକେଣ୍ଡାରୀ ହେଉଛି 2 ବର୍ଷ ପାଠ, 2 ମାସ ହେଲା ସ୍କୁଲ, ମାସେ 2 ମାସ ହେଲା ଖୋଲିଛି, 2 ମାସ ପାଠ ପଢ଼ିକି ଛୁଆମାନେ ପରୀକ୍ଷା ଦେବେ, ତାପରେ ଇଏ ପରୀକ୍ଷାଟା ବୋର୍ଡ଼ ପରୀକ୍ଷା ଭଳିଆ କରାହେଉଛି। ଯାହା ବି ହଉ, ସରକାର ସେ ବିଷୟରେ ଚିନ୍ତା କରିବା ଦରକାର, କେମିତି ଛୁଆଙ୍କୁ କନସିଡ଼ର କରିବେ ନ କରିବେ ସେଇଟା ସରକାରଙ୍କ ଉପରେ ନିର୍ଭର କରେ। ଆମେ ଏତିକି ଜାଣିଛୁ ଯେ ଛୁଆ ମ୍ୟାଟ୍ରିକ୍ ପାଇଁ ଦକ୍ଷ ନୁହନ୍ତି, ଯେହେତୁ ପାଠପଢ଼ା 2 ବର୍ଷ ହେଲାଣି ଢିଲା। ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ସ୍କୁଲକୁ ସବୁ ସ୍ମାର୍ଟ ସ୍କୁଲ କରାହେଉଛି? ସ୍ମାର୍ଟ ସ୍କୁଲ ହେବା ୱେଲକମ୍, ଆମେ ବି ଚାହୁଁଛୁ ସ୍ମାର୍ଟ ସ୍କୁଲ ହେବା ଭଲ କଥା, ଭବିଷ୍ୟତ ପାଇଁ ସବୁ ଛୁଆଙ୍କ ପାଇଁ ସେଇଟା ଭଲ, କିନ୍ତୁ ସ୍ମାର୍ଟ ସ୍କୁଲ ସାଙ୍ଗରେ ସ୍ମାର୍ଟ ଏଜୁକେସନ୍ ଦରକାର, ପ୍ରପର୍ ଟିଚର ସବୁ ସବଜେକ୍ଟ ପାଇଁ, ଏଜୁକେସନ୍ ଗାଇଡ଼ଲାଇନ୍ କେମିତି ପାଠପଢ଼ା ହେଉଛି ନ ହେଉଛି ସବୁ ଟିଚରମାନେ ଜାଣିବା ଦରକାର, ହେଡ଼ମାଷ୍ଟର ତାକୁ ଗାଇଡ଼ କରିବା ଦରକାର, ଆମ ସ୍କୁଲରେ କେମିତି ପାଠପଢ଼ା ହେଉଛି ସେଇଟା ଗାର୍ଡିଆନମାନଙ୍କୁ ବି ଜଣାଇବା ଦରକାର। ତ ଆପଣ କ'ଣ ଭାବୁଛନ୍ତି ବଡ଼ ବଡ଼ ବର୍ତ୍ତମାନ ବଡ଼ ବଡ଼ ସବୁ ଟିଭି ଲାଗିଛି, ସ୍ମାର୍ଟ ସ୍କୁଲ, ଇ ଲାଇବ୍ରେରୀ ସବୁ କରାହେଇଛି? ଆଜ୍ଞା, ଗୋଟିଏ କଥା କ'ଣ ଅନୁଭବ କରୁଛୁ? ଗୋଟିଏ କଥା କହିଲି, ସବୁ ସବୁ ୱେଲକମ୍, ସବୁ ଠିକ୍, ଆମେ ବି ଚାହୁଁଛୁ ଭଲ ହେଉ, ପ୍ରାଇଭେଟ୍ ସ୍କୁଲ ଭଳିଆ ଗାଇଡ଼ଲାଇନ୍ ରହୁ, କିନ୍ତୁ ଜିନିଷ ହେଲା ସବୁ ମୂଳରେ ରହିଲା ଏଜୁକେସନ୍, ଟିଚର ଦକ୍ଷ ଟିଚର ଦରକାର, ଆଉ ଆଉ ସବୁ ସବଜେକ୍ଟ ପାଇଁ ଟିଚର ପ୍ରପର୍ ଟିଚର ଦରକାର, ସେ ଜିନିଷଟା ନହେଲେ ସ୍ମାର୍ଟ ସ୍କୁଲର କିଛି ମୂଲ୍ୟ ନାହିଁ। ଆପଣ କ'ଣ ଭାବୁଛନ୍ତି ଆମ ନିଆଳିରେ ଯେତିକି ହାଇସ୍କୁଲ ରହିଛି ସବୁ ଜାଗାରେ ସଫିସିଏଣ୍ଟ ଟିଚର ଅଛନ୍ତି କି? ନାହିଁ, ସଫିସିଏଣ୍ଟ ଟିଚର ନାହାନ୍ତି। ଆଜ୍ଞା, ଯଦି ଟିଚର ନାହାନ୍ତି କି ପାଠ କ'ଣ ପଢ଼ା ହେଉଛି? ସେଇ ଜିନିଷ ତ ଆମେ କହୁଛୁ, 2 ବର୍ଷ ହେଲାଣି ଯେଉଁ ଅବସ୍ଥା ଶିକ୍ଷାର, ତାପରେ ଟିଚର ଅଭାବ, ତା ଭିତରେ ଛୁଆଙ୍କର ପରୀକ୍ଷା, ଆପଣ ନିଜେ ଚିନ୍ତା କରୁଥିବେ ଆମେ କ'ଣ କହିବୁ, ସରକାର ସେ ବିଷୟରେ ଧ୍ୟାନ ଦେବେ ଜାଣିବେ। ଆପଣଙ୍କ ପିଲା ପରୀକ୍ଷା ଦେଉଛି, ପରୀକ୍ଷା ଦେଉଛି, କ'ଣ ରେଜଲ୍ଟ କରିବ? ଆଶା କରୁଛି ଭଲ ବୋଲି, ତେଣୁ ମୁଁ ତ କହିପାରିବିନି, ପାଠ ହିସାବରେ ମୋର ଆଜ୍ଞା ସେତେ ତ ଇଏ ଜଣାପଡ଼ୁନି, ତେଣୁ ଯାହା ହେବ ରେଜଲ୍ଟ ଆମେ ଜାଣିବା, ଆଉ କ'ଣ କରିବା। ସରକାର ପାଖରେ କ'ଣ ଡିମାଣ୍ଡ ରଖିବେ? ଡିମାଣ୍ଡ ଏଇ ଆଜ୍ଞା, ସ୍ମାର୍ଟ ସ୍କୁଲ ସାଙ୍ଗରେ ସ୍ମାର୍ଟ ଟିଚର ରଖନ୍ତୁ, ପ୍ରପର୍ ଟିଚର ରଖନ୍ତୁ, ପ୍ରପର୍ ଗାଇଡ଼ଲାଇନ୍ ରହୁ, ଆଉ ଆମେ ବି ଜାଣିବା ଦରକାର ଯେ କେମିତି ପାଠପଢ଼ା ହେଉଛି, ସେଇଟା ହେଡ଼ମାଷ୍ଟର ତାକୁ ଗାଇଡ଼ଲାଇନ୍ କରିବେ, ଆମକୁ ବି ଜଣାଇବେ, ସେଇଟା ଆମେ ଏଇ ଜିନିଷ ଚାହୁଁଛୁ। ନାଇଁ, ବିଗତ ଦିନରେ ସରକାର ବି କରିଥିଲେ ଯେଉଁ ପିଲାମାନଙ୍କର ଯେଉଁ ରିପୋର୍ଟ ବାପା ମାଆଙ୍କୁ ଜଣାଇବେ, ସେମାନଙ୍କ ସହିତ ମିଟିଂ କରିବେ, ସେମିତି କିଛି ଘଟଣା ଆପଣ ଦେଖିଛନ୍ତି କି? କାହିଁ ଆଜ୍ଞା, ଆମେ ତ ଅନୁଭବ ତ ଫିଜିକାଲି କରିନୁ, କ'ଣ ଆପଣ ଅନୁଭବ କରୁନାହାନ୍ତି ବୋଲି ଭାବୁଛନ୍ତି? ଏଇ ଜିନିଷ ଆପଣ ଯେଉଁ କଥା କହୁଛନ୍ତି କ'ଣ କି, ହଁ ଆମେ ତ ଆଜି ଯାଏଁ ଜାଣିପାରିଲୁନି ଯେ କେମିତି କ'ଣ ହେଉଛି, କେମିତି ପାଠ ପଢ଼ା ହେଉଛି, କ'ଣ ହେଉଛି, ଛୁଆଙ୍କର ପରଫର୍ମାନ୍ସ କ'ଣ ଅଛି, ଆମେ ଆଜି ଯାଏଁ ଫିଲ୍ କରୁନୁ କି ସ୍କୁଲବାଲା ଆମକୁ ଡାକି କେବେ ଜଣାଇ ନାହାନ୍ତି। ଏନ୍କେ ମିଡିଆ। ଏନ୍କେ ମିଡିଆ, ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍।